ଫିଲୁଣି ରିପୋର୍ଟ ଆସିଲାଣି। ଗତକାଲି ମଧ୍ୟ ଆମେ ଯାଇଥିଲୁ ସେ ଯେଉଁ ସ୍ପଟକୁ ଯେଉଁଠି ଏ ଯେଉଁ ଦୁଃଖଦ ଘଟଣା ଘଟିଛି ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ ଭେଟିଥିଲୁ ଏବଂ ଡିଟେଲ୍ସ ରିପୋର୍ଟ ମଧ୍ୟ ଆସିସାରିଲାଣି। ଆଉ ସେଥିରେ ରିପୋର୍ଟ ଆସିଲା ପରେ ଏବେ ଆମେ ପୁଣି ବସିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଭେଟିଥିଲୁ, ଏବେ କଥା ଆଲୋଚନା କରିଛୁ ଅଫିସରେ ବସିକି, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଯେଉଁମାନେ ସବୁ ଅଛି ଯାହାର ଦୋଷ ତ୍ରୁଟି ସେମାନେ ନିଶ୍ଚିତ ଭାବରେ କିଛି ତ ଅଲରେଡ଼ି କିଛି ଦଣ୍ଡବିଧାନ ଆରମ୍ଭ ହେଲାଣି, ଆହୁରି ଦଣ୍ଡବିଧାନ ପୁଣି ହେବ ଏହା ପରେ। ନାଇଁ ରିପୋର୍ଟରେ ଆମେ ଡିଟେଲ୍ସ ଆଲୋଚନା କଲେ କହିବୁ, କିଏ ବୋଲି ମୁଁ କହିପାରିବି ନାହିଁ। କିନ୍ତୁ ଯେଭଳି ଭାବରେ ରିପୋର୍ଟ ଆସିଲା ଶକ୍ତି ବିଭାଗ, ସିଏ କହୁଛନ୍ତି ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ, ସେମିତି ସାର କିଛି ଦୋଷ ଠେଲାଠେଲି ହେଉଛି? ନାଇଁ ଜମା ଦୋଷ ଠେଲାଠେଲି ନାହିଁ, ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକରି ଆସିଛୁ, ରିପୋର୍ଟ ମଧ୍ୟ ଆସିସାରିଲାଣି। ରିପୋର୍ଟ ଦେଖିଲା ପରେ ଆଉ ଅଧିକା ତା'ର କ'ଣ ରିପୋର୍ଟ ଅଛି ମୁଁ ବସିଲେ ତ ବସିକି ଆଲୋଚନା କଲା ପରେ ହିଁ କହିପାରିବି। ସେଇଟା ରିପୋର୍ଟ ତ ଆସିଛି, ଆସିସାରିଲାଣି ରିପୋର୍ଟ, ଗତକାଲିଠୁ ରିପୋର୍ଟ ଆସିସାରିଲାଣି। ଆପଣ ଯେଉଁ ବୁଲିକି ଅନୁଧ୍ୟାନ କଲେ ସେଥିରେ ଜଣାପଡ଼ୁ, ସେଥିରେ ମୁଁ ଯାହା ଦେଖିଲି କିଛି ଏମିତି ଆର୍ ଡ଼ି ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ। ଶକ୍ତି ବିଭାଗ ଚୁଲିକିରି ଥିଲା, ସବୁ ଖୁଣ୍ଟ ଥୁଆ ହେଇଛି, ସେଠି ଥୋଇଛି ଯେ କେତେ ଲୋ ଲେବୁଲ୍ରେ ଥିଲା ଖୁଣ୍ଟର ଅଛି, ଏବେ ଉଠା ହେଇଛି, କିନ୍ତୁ ଭବିଷ୍ୟତ ପୁରୁଣା ଖୁଣ୍ଟ ଅଛି ସେଠି ବର୍ତ୍ତମାନ ସୁଦ୍ଧା। ସାର ଆଉ ଗୋଟେ କଥା, ବିରୋଧୀ କହୁଛନ୍ତି ଯେ ଗୋଟେ କଥା ସାର, ଆପଣ ଦେଖିବେ ପ୍ରାଇଭେଟ୍ ବସ୍ ମାନେ ଯେଉଁ ଘରୋଇ ବସ୍ ଗୁଡ଼ିକ, ତପ୍ତପାଣି କଥା କୁହନ୍ତୁ, ତା ପୂର୍ବରୁ ସେଠି ବାରିପଦାରେ ଗୋଟେ ବସ୍, ଏଇ ଯେଉଁ ମାନେ ସେମାନଙ୍କ ପାଇଁ ଗୋଟେ କିଛି ଗାଇଡ଼ଲାଇନ୍ କରିବେ କି ସାର? ଏଇ ଯେଉଁ ମାନେ ଯେଉଁ ଦୁର୍ଘଟଣା ସବୁ ହେଉଛି, ଆମେ ଖୁବ୍ ଶୀଘ୍ର ଏ ଯେଉଁ ବସ୍ ଆସୋସିଏସନ୍ର ଇଏ ସାଙ୍ଗରେ ବସିବୁ, ଆଲୋଚନା କରିବୁ। ଯେଉଁମାନେ ଏସ୍ପେସିଆଲି ସ୍ଲିପର୍ କୋଚ୍କୁ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ପର୍ମିଟ୍ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ। ନିହାତି ଆଲୋଚନା କରିବାର ଆବଶ୍ୟକତା ଆମେ ଅନୁଭବ କଲୁଣି, ଆଜି ମଧ୍ୟ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଖୁବ୍ ଶୀଘ୍ର ବସିବୁ ଆମେ ସମସ୍ତେ ଆଲୋଚନା କରିବୁ।